ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ, ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଏଇ ଭଲ ରହିବା ପାଇଁ, ଭଲ ସମାଜ ଗଠନ କରିବା ପାଇଁ ଏବଂ ସମାଜରେ ଆଉ ବାପା ମାଆମାନଙ୍କୁ ବୃଦ୍ଧାଶ୍ରମ କେମିତି ଯିବାକୁ ନ ପଡ଼ିବ, ସେ ବିଷୟରେ ମୁଁ କିଛି ଆଜି କଥା ହେବି। ଜଣେ ବାପା ମା' ଯେତେବେଳେ ପିଲାଟିକୁ ଜନ୍ମ କରୁଛି ଏବଂ ଜନ୍ମ ପରେ ଯେତେବେଳେ ପାଠ ପଢ଼ଉଛି, ବାପା ମାଆକୁ ବହୁତ କଷ୍ଟ କରତେ ପଡ଼ୁଛି। ମାଆଟି ଭଲ ଖାଇତେ ଗଣ୍ଡେ ପାଇପାରୁନି, ବାପା ବି ଭଲ ପିନ୍ଧି ପାରୁନି। ନିଜ ପେଟରୁ କାଟି ବାପା ନିଜେ ନ ପିନ୍ଧି ଆଜି ରଜ ହଉ, ସଂକ୍ରାନ୍ତି ହଉ, ଅମାବାସ୍ୟା ହଉ, ଏ ସମସ୍ତ ଦିନ ବି ବାପା ମାଆ ମାନେ ଭଲ ଖାଇପାରନ୍ତିନି, ପିନ୍ଧି ପାରନ୍ତିନି। ଏଇ ପଇସାକୁ ରଖିକି ନିଜ ପୁଅକୁ ଝିଅକୁ ବାପା ମାଆ ମାନେ ପାଠ ପଢ଼ାନ୍ତି। କିନ୍ତୁ ଭବିଷ୍ୟତରେ ପିଲାଟି ଯେତେବେଳେ ଭଲ ପାଠ ପଢ଼େ, ପୁଣି ତାକୁ ହାୟର ଷ୍ଟଡ଼ି କରିବା ପାଇଁ ବାପା ମାଆ ମାନେ ଲୋନ୍ କରିକି, ଜମିବାଡ଼ି ବିକିକି ବାହାରକୁ ପଠାନ୍ତି। ସେ ପିଲାଟି ଯେତେବେଳେ ବାହାରେ ପାଠ ପଢ଼େ, ବାହାରେ ପାଠ ପଢ଼ି ସେ ଲଣ୍ଡନ ହଉ, ଆମେରିକା ହଉ, କେଉଁ ଜାପାନ ହଉ କି ଜର୍ମାନ ହଉ, କେଉଁ କଣ୍ଟ୍ରି ରହିଯାଏ ଏବଂ ସମୟକ୍ରମରେ ଏଇ ବାପା ମାଆମାନଙ୍କୁ ବୃଦ୍ଧ ଅବସ୍ଥାରେ ନେଇ ବୃଦ୍ଧାଶ୍ରମ ଛାଡ଼ିଦିଏ। ବାପା ମା' ମଲେ ବି ପିଲାଟି ଶୁଦ୍ଧିକ୍ରିୟା କରିବା ପାଇଁ ବି ଆସୁନାହିଁ, କ'ଣ ଫର୍ମାଲିଟି ଅଛି ପଚାରିକି ରହିଯାଉଛି। ମୋ ମନରେ ଏଇଠି ଗୋଟିଏ କ୍ୱେଶ୍ଚନ୍ ଆସେ, ଯେଉଁ ପିଲାଟାକୁ ବାପା ମା' ଏତେ ପାଠଶାଠ ପଢ଼େଇ ଏତେ ମଣିଷ କରି ଏବଂ ଭଲ ପାଠ ପଢ଼ୁଥିବା ପିଲାଟି ଯେତେବେଳେ ବାହାରକୁ ଯାଉଛି, ସେ କାହିଁକି ଏମିତି ଏକ ଭୁଲ କରୁଛି ଯେଉଁ ଭୁଲ ସାରା ସମାଜ ପାଇଁ ଏକ ଘୃଣ୍ୟ ପ୍ରଥା ହେଇଯାଉଛି, ଯେଉଁ ଭୁଲ ପାଇଁ ଆଗାମୀ ପିଢ଼ିର ବାପା ମା' ମାନେ ଆଉ ଚାହୁଁନାହାନ୍ତି ମୋ ପିଲାକୁ ଭଲ ପାଠ ପଢ଼େଇ ମୁଁ ଫରେନ୍ ପଠାଏ ବୋଲି। ତାହେଲେ କେଉଁଠି ଭୁଲ ରହିଗଲା? ଯେଉଁ ଶିକ୍ଷା ଦିଆଗଲା, ଭଲ ପଢ଼ୁଛି ମାନେ ଭଲ ପିଲାଟେ ନିଶ୍ଚିତ ହେଇଥିବ। ଯେଉଁ ବାପା ପିଲାଟାକୁ ଭଲ ପାଠ ପଢ଼ିଲା, ସେ କ'ଣ ଭୁଲ କରିଦେଲା? ତାକୁ ପାଠ ନ ପଢ଼େଇ କ'ଣ ଚାଷ କାମ ଲଗେଇଥିଲେ ଭୁଲ ହେଇଥାନ୍ତା, ଠିକ୍ ହେଇଥାନ୍ତା? ତାହେଲେ ଭଲ ପାଠ ପଢ଼ୁଥିବା ପିଲାଟି କ'ଣ ଏମିତି ଭୁଲ ପାଠ ପଢ଼ିଲା, ଯେଉଁ ଭୁଲ ପାଠ ପଢ଼ିବା ପାଇଁ ସେ ବାପା ମାଆକୁ ବୃଦ୍ଧାଶ୍ରମ ଛାଡ଼ିଲା? ମରିଗଲା ପରେ ବି ବାପା ମା' ସିଏ ତାଙ୍କୁ ଦର୍ଶନ କରିବା ପାଇଁ ଆସୁନି କି ଶୁଦ୍ଧିକ୍ରିୟା ହେବା ପାଇଁ ଆସୁନି। ଏ ସମସ୍ତ ପର୍ଯ୍ୟାଲୋଚନା କରିକି ମୁଁ ଶେଷରେ ଏମିତି ଏକ ସିଦ୍ଧାନ୍ତରେ ପହଞ୍ଚିଲି, ଆମର ଯେଉଁ ଶିକ୍ଷା ବ୍ୟବସ୍ଥା ଅଛି, ଆମେ ଯେଉଁ ପାଠ ପଢ଼ିକି ଆସିଛୁ, ଶିଶୁରୁ ପ୍ରଥମରୁ KG 1ରୁ ଯେଉଁ ଆମେ ପଢ଼ି ପଢ଼ିକି ଆସିଲୁ, ସେ ଶିକ୍ଷା ବ୍ୟବସ୍ଥାରେ ବାପା ମା' ବିଷୟରେ ଜାଣିବା ପାଇଁ କୌଣସି ପାଠ ନାହିଁ। ଏତେ ପାଠ ପ୍ରେସର ରହିଛି, ଘରେ ବି ଆମେ ବାପା ମା' ବିଷୟରେ ଜାଣିପାରିଲେନି। ମାଆଟି କେତେ କଷ୍ଟ କରୁଛି, କେତେ ଦୁଃଖରେ ରହୁଛି, କେତେ ନିଜକୁ ହୀନସ୍ତା କରିଦେଇ ଛୁଆଟିକୁ ମଣିଷ କରୁଛି, ପିଲାଟି କେବେ ଜାଣିପାରିଲାନି। ଏବଂ ପିଲାଟିକୁ ପଚାରିଲେ ବି ଆଜି ଦିନରେ ସେ ତାଙ୍କର 2 ପୁରୁଷ କି 3 ପୁରୁଷ କି 5 ପୁରୁଷ 7 ପୁରୁଷ ନାଁ କହିପାରିବେନି। ଶ୍ରାଦ୍ଧ ଦେଲାବେଳେ ଆମର ଦରକାର ପଡ଼େ ଯେଉଁ 7 ପୁରୁଷର ନାଁ, ସେ 7 ପୁରୁଷକୁ ଛାଡ଼ନ୍ତୁ, 2 ପୁରୁଷ ନାଁ ପିଲାଟିକୁ ଜେଜେ ନାଁ ପଚାରିଲେ ବି, ଜେଜେମା ନାଁ ପଚାରିଲେ କହିପାରୁନି। ଏଇସବୁ ବିଭିନ୍ନ କୁସଂସ୍କୃତି ବସିଛି ବା ଆମ ଶିକ୍ଷା ବ୍ୟବସ୍ଥାରେ ଏମିତି କିଛି ଭୁଲ ରହିଯାଇଛି, ଯେଉଁ ଭୁଲ ପାଇଁ ପିଲାଟି ତା ମା ବାପା କଥା ଜାଣିପାରୁନି। ଯେଉଁ ପିଲା ମାଆର ଦୁଃଖ ଜାଣିପାରୁନି, ବାପାର ଦୁଃଖ ଜାଣିପାରୁନି, ସେ ଗାଁର ଦୁଃଖ କେଉଁଠୁ ବୁଝିବ, ରାଜ୍ୟର ଦୁଃଖ କେଉଁଠୁ ବୁଝିବ, ଦେଶର ଦୁଃଖ କେଉଁଠୁ ବୁଝିବ? ଯେଉଁଥିପାଇଁ ଆଜି କିଛି IAS officer ମାନେ ବି ଦେଶକୁ ବିକି ଦେଉଛନ୍ତି ବା ଗୁପ୍ତଚର ବୃତ୍ତିରେ ପାକିସ୍ତାନକୁ ସବୁ ରିପୋର୍ଟ ଆମର ଦେଇ ଦେଉଛନ୍ତି। ତେଣୁ ପିଲାଟି ପ୍ରଥମେ ଯଦି ସେ ତା ବାପା ବିଷୟରେ ଜାଣନ୍ତା, ତାର 14 ଜେନେରେସନ୍ କି 7 ଜେନେରେସନ୍ ବିଷୟରେ ଜାଣନ୍ତା ଏବଂ ମାଆର ଆତ୍ମକାହାଣୀଟେ ଲେଖନ୍ତା, ତାହେଲେ ନିଶ୍ଚିତ ସେ କେବେ ବାପା ମାଆକୁ ଭୁଲି ପାରନ୍ତାନି କି ବାପା ମାଆକୁ ବୃଦ୍ଧାଶ୍ରମ ଛାଡ଼ିବାକୁ ତା ବିବେକ ବାଧା ଦିଅନ୍ତା। ତେବେ ମୁଁ ଯେଉଁ ପାଠ୍ୟକ୍ରମ ପ୍ରସ୍ତୁତ କରିଛି, ସେ ପାଠ୍ୟକ୍ରମର ପ୍ରଥମ ସୋପାନରେ ମୁଁ ରଖିଛି ଗୋଟେ ପିଲାଟି ତାର 7 ପୁରୁଷର କଥା ଜାଣିବ। ତା ପରିବାରର, ତା ମାମୁଁ ଘର ପରିବାରର ବାପା ଅଂଶ ଏବଂ ମା ଅଂଶ, 2 ଅଂଶର 7 ପୁରୁଷ କଥା ଲେଖିବ। ଏଇ 7 ପୁରୁଷ କଥା ଲେଖିଲେ ଆପାତତଃ ସେ ଜାଣିପାରିବ, ହଁ ମୋ ଜେନେରେସନ୍ରେ ଏଇମାନେ ଥିଲେ। ଏବଂ ଦ୍ୱିତୀୟ ଅଧ୍ୟାୟରେ ସେ ବାପାର ଆତ୍ମକାହାଣୀ ଲେଖୁ, ମାଆର ଆତ୍ମକାହାଣୀ ଲେଖୁ। ତାହେଲେ ଆମେ ଆଜି ପ୍ରଥମ ବିଷୟ ପ୍ରଥମ ପାଠରେ 7 ପୁରୁଷ କଥା ଲେଖିବା, ବାପା ପରିବାର ଏବଂ ମାମୁଁ ପରିବାର। ଏଇ 2ଟା ପରିବାରର ଆମେ 2ଟା ବଂଶର 7 ପୁରୁଷର ଯେଉଁମାନେ ରହିଲେ ସେମାନଙ୍କ ବିଷୟରେ ଲେଖିବା ଏବଂ ମାଆର ଆତ୍ମକାହାଣୀ ଆଉ ବାପାର ଆତ୍ମକାହାଣୀ ଲେଖିବା। ଦେଖିବା ଧୀରେ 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 ସେଇ ପିଲାର ଆକର୍ଷଣ ବଢ଼ିଯିବ, ଆଉ ବାପା ମାଆଙ୍କୁ ବୃଦ୍ଧାଶ୍ରମ ଯିବାକୁ ପଡ଼ିବ ନାହିଁ କି ମଲା ପରେ ପିଲା ଶୁଦ୍ଧି ନ ହୋଇ ରହିପାରିବ ନାହିଁ। ଜୟ ଜଗନ୍ନାଥ।